Hello everyone, welcome and welcome back to my mini vlog। ତ ଆଜି ଥିଲା ମାସନ୍ତ। ଏଣ୍ଡ ଆମର ଏପଟେ ମାସନ୍ତରେ ମା ସୁନାମୟୀଙ୍କ ପାଖରେ ଗୋଟେ ବହୁତ ବଢିଆ ସୁନ୍ଦର ଫଙ୍କସନ ହୁଏ, ପୂଜା ହୁଏ ମାଙ୍କର। ଆଉ ସେଥିପାଇଁ ଆମେ ଗାଧେଇ ପାଧେଇ ରେଡି ହେଇକି ଏବେ ଯାଉ। ଆଉ ଏପଟେ ବାପରେ, ଯୋଉ ଖରା ଭାଇ, ମୁଣ୍ଡ ଖରାପ ହେଇଯାଉଛି। ଆଉ ତାପରେ ଫାଇନାଲି ଆମେ ଯାଇ ପହଞ୍ଚି ଗଲୁ ଆଉ ବହୁତ ଭିଡ ଥିଲା। ତାପରେ ଆମେ ଚାଲିଲୁ ମାଙ୍କ ଦର୍ଶନ କରିବା ପାଇଁ। ସେଠି ବହୁତ ଭିଡ ଥିଲା। ଆଉ ମୁଁ ଡେରି ନ କରି ମାଙ୍କ ପାଖରେ ପ୍ରଥମେ ଦୀପ ଜାଳି ଆସିଲି। ଆଉ ସେଠିକାର ପରିବେଶଟା ବହୁତ ସୁନ୍ଦର ଲାଗୁଥିଲା। ବହୁତ ସୁନ୍ଦର ସୁନ୍ଦର ଗଛ ଲଗା ଯାଇଥିଲା, ଫୁଲ ଗଛ ଲଗା ଯାଇଥିଲା। ଆଉ ସେଠି ଦୀପ ଜାଳି ଆସିଲା ପରେ ମାଙ୍କର ଦର୍ଶନ ବହୁତ ସୁନ୍ଦର ଭାବେ ହେଇଥିଲା। ଆଉ ତାପରେ ମାଙ୍କର ପାଦୁକା ପାଇଲୁ, ଭୋଗ ମଧ୍ୟ ଆଣିଲୁ। ଆଉ ହଁ, ଯୋଉମାନେ ମାନସିକ ରଖିଥାନ୍ତି, ସେମାନେ ମାଙ୍କ ପାଖରେ ବଡ ଭୋଗ ମଧ୍ୟ ଲଗେଇଥାନ୍ତି। ଆଉ ଏଠି ଭାଉଜ ବଡ ଭୋଗ ତିଆରି କରୁଛନ୍ତି। ଏଇଟା ମାଙ୍କ ପାଖରେ ଭୋଗ ଲାଗେ। ଆଉ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରସାଦ ସେବନର ଆୟୋଜନ ହେଇଥିଲା। ଆମେ ପ୍ରସାଦ ମଧ୍ୟ ଖାଇଲୁ। ତାପରେ ଖାଇଲୁ ଟିକେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ। ଯେହେତୁ ବହୁତ ଖରା ହଉଥିଲା, ସେଥିପାଇଁ ଟିକେ ନଡ଼ିଆ ଆଇସ୍କ୍ରିମ ଖାଇଲୁ। ତାପରେ ଘରକୁ ପଳେଇ ଆଉ ଘରେ ଆସିକି ଟିକେ ତରଭୁଜ ଖାଇଦେଲୁ, କାହିଁକି ନା ବହୁତ ହି ଗରମ ହଉଥିଲା। ଆଉ ତାପରେ ମତେ ପୁଣି ଭୋକ ହେଇଗଲା, ସେଥିପାଇଁ ମୁଁ ଖାଇଥିଲି ଟିକେ ଇପି ବନେଇକି। ତ ଭିଡ଼ିଓଟି ଏଇଠି ଏଣ୍ଡ ହଉଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, tata.